नमस्कार सुप्रभात मु ज्योतिर्विद डॉक्टर राज किशोर पाणी आपमान को स्वागत करुची भाग्य भविष्य लाइफ को दर्शक बंधु आपण मानकर प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानक जे प्रश्न रहुची समस्या रहुची तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख जन्म समय एवं जन्मस्थान कहतु। दर्शक बंधु जमीक आप जानते प्रत्येक दिन आम कि विषय पर आलोचना करतमान समय बहुत आलोचना करवाहिक दाम्पत्य सुख आपण को कमी मिल पार कौन अच्छी आपतक सुख के म्यारेज हो पार आपड़ लव म्यारेज करेंगे कि आरेज म्यारेज कर जतक जुग अच्छे बहुत समय मैं देखा जाहर अहेतुक विलंब हो जाए कौन कारण हो चेक कर देखुं आप जातक को मांगल्य भाव को चेक करल्य भाव विशेषकर लग्न सेकेंड हाउस फोर्थ हाउस सेवेन्थ हाउस एइथ हाउस ट्वेल्थ हाउस को कह जाए ये हाउस मानक जब पापग्रह अधिक प्रभाव रोचे तेल विशेषकर आप स्ट्रगल करेंगे मेरेज को लेकिन मेरेज में विलंब हो जाए मेरेज पर प्रत्येक समय मेरेज लाइफ को लेकिन समस्या सृष्टि हुए आलोचना करते मंगल को लेकिन कहीं मंगल एक ऊर्जा कार्यग्रह अग्नि कार्यग्रह यदि आप लग्न पोजिशन रखे प्रत्येक समय अधिका ऊर्जा रहा भितर किंतु विशेषकर देखते लग्न में जी मंगल पोजिशन हो तीक्षण नक्षत्र आद्रा किंबा आश्लेषा नक्षत्र किंबा ज्येष्ठा नक्षत्र मूला नक्षत्र अधिका स्ट्रगल कर अधिका एग्रेसन कारण किसी ना कि संपर्क में फाट सृष्टि करेंगे जोटा कि अधिका नेगेटिव हम आपण प्रत्येक समय किसी ना कि आप डिसीजन ने जोटा कि आपण नेगेटिव हम और मैरिज बहुत समय लेट हो जाए मैरिज लाइफ रे बहुत शीघ्र किसी ना कि इश्यू क्रिएट हुए से देखते जातक जी मंगल पोजिशन रखुच लग्न एवं तीक्षण नक्षत्र कहीं तीक्षण नक्षत्र अशुभ नक्षत्र तीक्षण नक्षत्र ऊर्जा अधिका एग्रेसन को रिप्रेजेंट कै मंगल एक ऊर्जा कारक ऊर्जा कारक नक्षत्र जब पोजिशन रखे अधिका एग्रेसन अधिका रहा जोप कि मैरिज लाइफ में उतार चढ़ाव आप लक्ष्य करेंगे आप स्वभाव ही अधिका दीखापन रही अधिका कढ़ापन रही जो कि प्रत्येक समय संपर्क खराब रपर पर ही संपर्क खराब करेंगे आपंकर कथबार्ता कारण जदि सेकेंड हाउस मंगल पोजिशन हो कहीं सेकेंड हाउस सेविंग्स हाउस सेकेंड हाउस आपंकर कथबार्ता केमी करता मध्यम केत संपर्क आप गढ़ुंते संपर्क भांगुंट देखापी सेकेंड हाउस को देखा जाए और केते सेविंग्स आपखे रोचे जदि मंगल सेकेंड हाउस पोजिशन रखुच्छे तेल प्रत्येक क्षेत्र आपड़ स्ट्रगल करेंगे आपंकर कथबार्ता को लेकिन आपंकर पर किसी ना कि अंडरस्टैंडिंग अभाव रुँतु जदि तीक्षण नक्षत्र मंगल पोजिशन रोचे सेकेंड हाउस विशेषकर मिथुन मास आद्रा नक्षत्र कर्कट राशि आश्लेषा नक्षत्र ज्येष्ठा नक्षत्र विशेषकर एवं मूला नक्षत्र जब पोजिशन रोचे आप अधिका स्ट्रगल करेंगे आपंकर कथबार्त अधिका लॉजिक रहा एवं जुक्ति तर्क अधिका कारण संपर्क खराब करेंगे आप अधिका क्रोधी स्वभाव रहा जोपाई कि पर लोक आपण को ही सपोर्ट करेंगे ना प्रत्येक समय फाइनेंशियल क्राइसिस आपको लग रहा जड़े कलर जो सहित कथा हेलो नमस्कार नमस्कार कहतु क्या विषय जानवे झी जन्म तारीख चौदह डिसेम्बर समय कहतु सका सतटा जन्मस्थान कहतु कौन जाने चाहती आप ठीक अच्छे आज्ञा आप जहाँ भी जाना चाहते विशेषकर हेल्थ को लेकिन अधिका चिंता रोचे आपतु आप लग्न रोच धनु लग्न जेहतु धनु लग्न रोच न्याय नीति आदर्श लग्न और जस्टिस लग्न लग्नाधिपति बृहस्पति आप हरस्कोप जेहतु ट्वेल्थ हाउस सूर्य और बुध सहित कंजक्शन करुच्ची एवं शनि आप हरस्कोप जेहतु लग्न में पोजिशन रखुच्छे से प्रत्येक समय हेल्थ को लेकिन स्ट्रगल करुंट आप वर्तमान समय मध्य चलती राहु दशा राहु केतुरे शनि चलती प्रत्येक समय आकस्मिक भाव में किसी ना कि घटना दुर्घटना संपर्क पिला
ଏବଂ ଆକସ୍ମିକ ହେବାର କିଛି ନା କିଛି ହେଲ୍ଥ ଇସ୍ୟୁ ମଧ୍ୟ ପିଲାକୁ ଆସିଯାଉଛି। ବର୍ତ୍ତମାନ ସମ୍ବନ୍ଧିକା ଷ୍ଟ୍ରଗଲ୍ ହେଉଛି ହେଲ୍ଥ ଦୃଷ୍ଟିକୋଣରୁ, କିନ୍ତୁ ଆଗକୁ କିଛି ନା କିଛି ସମୟ ଚେଞ୍ଜ ହେବ। ଆପଣଙ୍କର 27 ଡିସେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ଯାହା ବି ହେଲ୍ଥକୁ ନେଇକି ସମୟ ସମୟରେ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି, ହେଲ୍ଥ ଇସ୍ୟୁ ଫେସ୍ କରୁଛନ୍ତି। ବିଶେଷ କରି ଥଣ୍ଡା ରିଲେଟେଡ୍ ସମସ୍ୟା ଏବଂ ପେଟ ରିଲେଟେଡ୍ ସମସ୍ୟା ଅଧିକା ମାତ୍ରାରେ ଆପଣଙ୍କୁ ରହୁଛି। ଆଗକୁ ବହୁତ ଭଲ ହେଇପାରିବ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ନେକ୍ରେ ମୁନ୍ଷ୍ଟନ୍ ଲକେଟ୍ କରିକି ପିନ୍ଧାନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚାଗ୍ର ଚଢ଼ାନ୍ତୁ। ସର୍ବବାଧା ପ୍ରସମନ୍ନମ ତ୍ରୈଲୋକ୍ୟଶାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ୍। ଏ ମନ୍ତ୍ରରେ ସତିଷ୍ଠି ଥିବ ଆପଣଙ୍କ ନାମକୁ ଚଢ଼ାନ୍ତୁ, ଯାହା ବି ଷ୍ଟ୍ରଗଲ୍ ହେଉଛି ହେଲ୍ଥକୁ ନେଇକି ବହୁତ ଭଲ ହେଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ। ଆଉ ଜଣେ କଲେ ଜଣୁଛନ୍ତି ତା ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? କୁହନ୍ତୁ ଜନ୍ମ ତାରିଖ। 29/4/2010। ସମୟ କୁହନ୍ତୁ। 12:45। ଦିନ କି ରାତି? ଦିନ, ଭୁବନେଶ୍ୱର ଜନ୍ମ। ଆଚ୍ଛା, ଜନ୍ମସ୍ଥାନ ଭୁବନେଶ୍ୱର, ଦିନ 12:45। ପ୍ରତ୍ୟେକ କାର୍ଯ୍ୟକୁ ଜଷ୍ଟିଫାଏ କରେ। ଯେହେତୁ ସିଂହ ଲଗ୍ନ ରହୁଛି, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ଭାଗ୍ୟ ସ୍ଥାନରେ ଉଚ୍ଚ ଅଛି ଏବଂ ବୁଧ ସହିତ କଞ୍ଜକ୍ସନ୍ କରୁଛି। ସୂର୍ଯ୍ୟ ବୁଧର ଯୁଗ ରହୁଛି ଆପଣଙ୍କ ଜାତକରେ ବୁଧାଦିତ ଯୁଗ ଅଛି। ଅଧିକା ସ୍ୱାଭିମାନୀ ସ୍ୱଭାବର ପିଲା ରହୁଛି, କିନ୍ତୁ ଅଧିକା କ୍ରୋଧୀ ସ୍ୱଭାବ ମଧ୍ୟ ପିଲା ରହିବ, କାହିଁକିନା ଆପଣଙ୍କ ରାଶି ରହୁଛି ତୁଳା ରାଶି, ବିଶାଖା ନକ୍ଷତ୍ର ତୁଳା ରାଶି 16/7। କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ଶନି ଦଶା, ଶନିରେ ଶନି ଚାଲିଛି, ସେଥିପାଇଁ ଅଧିକା ଅଳସ୍ୱାମୀ ରହୁଛି ପିଲା ଭିତରେ, ପଢ଼ାପଢ଼ିରେ ପ୍ରପର୍ଲି ମନ ଲାଗୁନାହିଁ ପିଲା ଭିତରେ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ପଢ଼ାପଢ଼ିରେ ବହୁତ ଭଲ କରିପାରିବ, କିନ୍ତୁ ଯାହା ବି ପଢ଼ୁଛି ବହୁତ ଶୀଘ୍ର କ୍ୟାଚ୍ କରୁଛି, ବହୁତ କମ୍ ପଢ଼ିବ ଏବଂ ବହୁତ ଶୀଘ୍ର ମେମୋରାଇଜ୍ କରିପାରିବ ପିଲା। ଆଗକୁ ବହୁତ ଭଲ ସମୟ ଚାଲିବାର ଅଛି, 29/4/2023 ପରେ ପରେ ବହୁତ ଭଲ ସମୟ ଆସୁଛି ପିଲା ପାଇଁ। ପଢ଼ାପଢ଼ିର ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚାଗ୍ର ଚଢ଼ାନ୍ତୁ ପିଲାର ନାମକତରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ଓଂ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଦନାନ୍ ମୃତ୍ୟୁର ମୁଖ୍ୟ ମହାମୃତାତ୍। ଏ ମନ୍ତ୍ରରେ ସତିଷ୍ଠି ଥିବ ଆପଣଙ୍କ ନାମ କଥା ଜଣାନ୍ତୁ, ଯାହା ବି ଷ୍ଟ୍ରଗଲ୍ ହେଉଛି ପିଲାକୁ ବହୁତ ଭଲ ହେଇପାରିବ, ବହୁତ ଭଲ ପଢ଼ାପଢ଼ି କରିପାରିବ ପିଲା। ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି, କାହିଁକିନା ଜାତକରେ କ'ଣ ଯୋଗ ଅଛି ମଙ୍ଗଳ ପାଇଁ, କାହିଁକିନା ମଙ୍ଗଳ ଅଗ୍ନିକାରକର ଉର୍ଜାର କାରକର। ଯଦି ଆପଣଙ୍କ ଜାତକରେ ପୋଷଣ ରଖିବ ତାହେଲେ ଅଧିକା ଏନର୍ଜେଟିକ୍ ରହିବେ, ଅଧିକା ଉର୍ଜାବାନ ରହିବେ, କିନ୍ତୁ ବିଶେଷ କରି ତୀକ୍ଷ୍ଣ ନକ୍ଷତ୍ର ଯଦି ମଙ୍ଗଳର ପୋଷଣ ରହିବ ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଷ୍ଟ୍ରଗଲ୍ କରିବେ। ଆପଣଙ୍କର ଏଗ୍ରେସନ୍ କାରଣରୁ ପ୍ରତ୍ୟେକ ସମୟରେ ସମ୍ପର୍କ ଖରାପ କରିବେ ଆପଣ। ଆଉ ଜଣେ କଲ ଜଣୁଛନ୍ତି ତା ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? କାହା ବିଷୟ ଜାଣିବେ ଆପଣ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 1994 ତାରିଖ କୁହନ୍ତୁ। 7/9/1994 ଆଜ୍ଞା। ସମୟ କୁହନ୍ତୁ। ସନ୍ଧ୍ୟା 7:02। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଆଚ୍ଛା,
ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ମାନସିକ ସ୍ଥିତିକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ହେଲ୍ଥକୁ ନେଇକି ମଧ୍ୟ ଆପଣଙ୍କ ଷ୍ଟ୍ରଗଲ୍ ରହୁଛି, ଯେହେତୁ ଆପଣଙ୍କ ଲଗ୍ନ ରହୁଛି କୁମ୍ଭ ଲଗ୍ନ ଏବଂ ଶନି ଲଗ୍ନରେ ବକ୍ରି ଅବସ୍ଥା ରହୁଛି ଲଗ୍ନାଧିପତି ଶନି, ଯେହେତୁ ବିଳମ୍ବର କାରକ ଶନି ଏବଂ ହେଲ୍ଥ ପାଇଁ ନେଗେଟିଭିଟି କ୍ରିଏଟ୍ କରେ ଶନି, ଯେହେତୁ ଲଗ୍ନରେ ଶନି ପୋଜିସନ୍ ରହୁଛି ପ୍ରତ୍ୟେକ ସମୟରେ କିଛି ନା କିଛି ରୋଗ ଆପଣଙ୍କ ସହିତ ଲାଗିକି ରହୁଛି, ବଡି ପେନ୍, ଜଏଣ୍ଟ ପେନ୍, ନ୍ୟୁରୋଲୋଜିକାଲ ସମସ୍ୟା ଆପଣଙ୍କୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି ଏବଂ ଦୀର୍ଘକାଳୀନ ରୋଗ ଆପଣଙ୍କ ଭିତରେ ମଧ୍ୟ ରହୁଛି, ଯେହେତୁ ଆପଣଙ୍କ ରାଶି ରହୁଛି କନ୍ୟା ରାଶି। ହସ୍ତା ନକ୍ଷତ୍ର କନ୍ୟା ରାଶି ରହୁଛି ଆପଣଙ୍କର 13/6, ଯେହେତୁ କନ୍ୟା ରାଶିର ଲର୍ଡ଼ ବୁଧ ଆପଣଙ୍କ ସ୍କୋପ୍ରେ 6th-8th ହାଉସ୍ରେ ଉଚ୍ଚ ଅଛି, ପ୍ରତ୍ୟେକ କାର୍ଯ୍ୟକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଆକସ୍ମିକ ଭାବରେ କିଛି ନା କିଛି ସମସ୍ୟା ଆପଣଙ୍କ ସହିତ ଘଟୁଛି। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି କିନ୍ତୁ ଆଗକୁ ବହୁତ ଭଲ ସମୟ ଚାଲିବାର ଅଛି। ବର୍ତ୍ତମାନ ସମୟରେ ଯାହା ବି ହେଲ୍ଥ ଇସ୍ୟୁ ଆସୁଛି ଆପଣଙ୍କୁ ବହୁତ ଭଲ ହୋଇପାରିବ। 20 ଅକ୍ଟୋବର 2022 ପରେ ହେଲ୍ଥରେ ସୁଧାର ଆସିବ ଆପଣଙ୍କୁ, କିନ୍ତୁ ଯେହେତୁ ଶନି ଆପଣଙ୍କ ହରସ୍କୋପରେ ଲଗ୍ନରେ ବକ୍ରି ଅଛି, ସେଥିପାଇଁ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଛଡ଼ାନ୍ତୁ, ସର୍ବବାଧା ବିନିର୍ମୁକ୍ତ, ଧନ ଧାନ୍ୟ ସୁତାନ୍ୱିତ, ମନୁଷ୍ୟ ମତ ପ୍ରସାଦହୀନ, ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ ସତିଷ୍ଠି ଦେବ ଆପଣଙ୍କ ନାମଗତ ଛଡ଼ାନ୍ତୁ ଏବଂ ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଓଂ ଖାଂ ଖିଂ ଖୌଂ ସହ ଶନିସ୍ତର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ସିଲଭର୍ କଲର୍, ହ୍ୱାଇଟ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାଫାର୍ ପିନ୍ଧନ୍ତୁ। ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, କାହିଁକିନା ବିବାହ ପାଇଁ ପ୍ରତ୍ୟେକ ସମୟରେ କିଛି ନା କିଛି ପ୍ରତିବନ୍ଧକ ଆସିଯାଉଛି ବର୍ତ୍ତମାନ ସମୟରେ, ସେଥିପାଇଁ ଆପଣଙ୍କର ଚିନ୍ତା ବଢ଼ିଯାଉଛି। ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପିଲାର ଜାତକରେ ବିବାହ ପାଇଁ କ'ଣ ଯୋଗ ଅଛି, କ'ଣ ଅଶୁଭ ପ୍ରଭାବ ରହୁଛି କାହିଁକିନା ବିବାହରେ ବିଳମ୍ବ ହେଉଛି, ସେଥିପାଇଁ ଦେଖୁଛନ୍ତି ପାପଗୁରୁଙ୍କର ପ୍ରଭାବ ମାଙ୍ଗଲ୍ୟ ଭାବରେ କେମିତି ରହୁଛି ଏବଂ କେମିତି ଆପଣ ପ୍ରତିକାର କରିବେ ଏବଂ କେତେ ଶୀଘ୍ର ମ୍ୟାରେଜ୍ ହୋଇପାରିବ। ମଙ୍ଗଳ ଉପରେ ଆଲୋଚନା କରୁଛନ୍ତି, ଜଣେ କଲର୍ ଜଣୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ ହେଲା 1 April 1979। ସମୟ କୁହନ୍ତୁ। ସମୟ ସାର 9:35। ଦିନ କି ରାତି? ସାର ରାତ୍ରି 9:35। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ହେଲା ସାର ପାଖୁଆ। ଜିଲ୍ଲା କୁହନ୍ତୁ। ଜିଲ୍ଲା କେନ୍ଦ୍ରାପଡ଼ା। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ସାର ପ୍ରଥମେ କୁହନ୍ତୁ ଆପଣ କ'ଣ ବିଜନେସ୍ କରୁଛନ୍ତି? ହ୍ୟାଲୋ, କଷ୍ଟ ହଉଛି ସାର, ମୋ ଭାଗ୍ୟରେ। ଆପଣ ଶୁଣି ପାରୁଛନ୍ତି ମୋତେ? ଆଜ୍ଞା, କ'ଣ ବିଜନେସ୍ କରୁଛନ୍ତି ବର୍ତ୍ତମାନ ଆପଣ? ମୋର ଗାଡି ବିଜନେସ୍, ଟ୍ରାକ୍ଟର ବିଜନେସ୍, ଟ୍ରାକ୍ଟର ଅଛି। ଆଚ୍ଛା, ପ୍ଲସ ମୁଁ ସାର। ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ବିଜନେସ୍ରେ ଗ୍ରୋଥ ପାଇଁ ଆପଣ ଚିନ୍ତା କରୁଛନ୍ତି, ଷ୍ଟ୍ରଗଲ୍ ମଧ୍ୟ ଆପଣଙ୍କ ହେଉଛି, ଯାହା ବି ଡିସିସନ୍ ନେଉଛନ୍ତି ପ୍ରତ୍ୟେକ ଡିସିସନ୍ ଆପଣଙ୍କ ପାଇଁ ନେଗେଟିଭ୍ ହୋଇଯାଉଛି, ସେଥିପାଇଁ ଦେଖିବା ଆପଣଙ୍କ ଲଗ୍ନ, କାହିଁକିନା ଲଗ୍ନ ଆପଣଙ୍କ ଡିସିସନ୍ କେମିତି ନେଉଛନ୍ତି, କେତେ ସକ୍ସେସ୍ ମିଳିପାରୁଛି ଆପଣଙ୍କୁ। ଯେହେତୁ ବିଛା ଲଗ୍ନ ରହୁଛି, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ସ୍କୋପ୍ରେ 5th ହାଉସ୍ରେ ପୋଜିସନ୍ ରଖୁଛି, ମଙ୍ଗଳ ବୁଧ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି ଏବଂ ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ରହୁଛି ଲଗ୍ନ ଉପରେ ଏବଂ ଆପଣଙ୍କ ରାଶି ଯେହେତୁ ରହୁଛି ବୃଷ ରାଶି, ବୃଷ ରାଶିର ଲର୍ଡ଼ ଶୁକ୍ର କେତୁ ସହିତ ଯୁକ୍ତ ଅଛି, ଯେହେତୁ ଶୁକ୍ର କେତୁର ଯୋଗ ରହୁଛି ନେଗେଟିଭ୍ ଯୋଗ ଏବଂ ଶନିର ମଧ୍ୟ ପ୍ରଭାବ ରହୁଛି ଶୁକ୍ର ଉପରେ, କାହିଁକିନା ଶୁକ୍ର ବାହନର କାରକଗ୍ରହ, ଯାହା ବି ଆପଣ ଗାଡ଼ି ବିଜନେସ୍ କରୁଛନ୍ତି ବାହନର କାରକଗ୍ରହ କେତୁର ପ୍ରଭାବ ରହିଛି ଏବଂ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ ଗାଡ଼ି ବିଜନେସ୍ ଆପଣ କରୁଛନ୍ତି ପ୍ରତ୍ୟେକ ସମୟରେ ଲସ୍ର ଶିକାର ହେବାକୁ ପଡ଼ିବ ଆପଣଙ୍କୁ। ଗାଡ଼ି ବିଜନେସ୍ ଆପଣଙ୍କ ପାଇଁ ସୁଇଟେବଲ୍ ନୁହଁ, ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରଗଲ୍ ମଧ୍ୟ ହେବ, କାହିଁକିନା ବୃହସ୍ପତିରେ ମଙ୍ଗଳରେ ଶନି ଚାଲିଛି, ଆପଣଙ୍କୁ ଅଧିକା ଷ୍ଟ୍ରଗଲ୍ ଫେସ୍ କରିବେ, ଆକସ୍ମିକ ଭାବରେ ଅଧିକ ଆପଣଙ୍କୁ ଖର୍ଚ୍ଚ ହୋଇଯିବ ବର୍ତ୍ତମାନ ସମୟରେ ଏବଂ ପ୍ରତ୍ୟେକ ସମୟରେ ଗାଡ଼ିକୁ ନେଇକି ସମସ୍ୟା ମଧ୍ୟ ଦେଖାଦେବ, କିନ୍ତୁ ଆପଣ ବିଜନେସ୍ କିଛି ନା କିଛି ଚେଞ୍ଜ କରିପାରିବେ, ବିଶେଷ କରି ଖାଦ୍ୟ ସମ୍ବନ୍ଧୀୟ ବିଜନେସ୍, ଗ୍ରୋସରୀ ରିଲେଟେଡ଼୍ ବିଜନେସ୍ ଯଦି ଆପଣ କରୁଛନ୍ତି ତାହେଲେ ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ, କିନ୍ତୁ ବର୍ତ୍ତମାନ ସମୟ ଗାଡ଼ି ବିଜନେସ୍ ଆପଣଙ୍କୁ ନେଗେଟିଭ୍ ରହୁଛି, ଗାଡ଼ି ବିଜନେସ୍ ଆପଣଙ୍କୁ ସୁଟ୍ କରୁନାହିଁ।
ଆଗକୁ କିଛି ନା କିଛି ଚେଞ୍ଜେସ୍ ଆପଣ ଲକ୍ଷ୍ୟ କରିବେ ଯାହା ବି ବର୍ତ୍ତମାନ ସମୟ ଚାଲିଛି। 30 ସେପ୍ଟେମ୍ବର 2022 ପରେ ବହୁତ ଭଲ ସମୟ ଅଛି, ନୂଆ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ଗୋଟେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ। ଆପଣଙ୍କ ଡିସିସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ବିଜନେସ୍ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲେଜ ଅଛନ୍ତି ତା ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ନମସ୍କାର। ନମସ୍କାର ଆଜ୍ଞା, କ'ଣ କୁହନ୍ତୁ, କ'ଣ ଜାଣିବେ ଆପଣ? ଆପଣଙ୍କ ବିଷୟରେ ଜାଣିବେ, ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। କୁହନ୍ତୁ ଜନ୍ମ ତାରିଖ ଆପଣଙ୍କର। ଆଉ ଥରେ କୁହନ୍ତୁ। 23/6/2001। ଜନ୍ମ ସମୟ କୁହନ୍ତୁ। ରାତି 11:45। ଜନ୍ମସ୍ଥାନ କୁହନ୍ତୁ। ଯାଜପୁରର ମଧୁବନ ମେଡ଼ିକାଲ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଭବିଷ୍ୟତ ବିଷୟରେ ଜାଣିବାକୁ, ପଢାପଢି କେମିତି ହେବ, କ'ଣ ପଢୁଛନ୍ତି ବର୍ତ୍ତମାନ ଆପଣ? ସାଇନ୍ସ ପଢୁଛନ୍ତି କି ଆର୍ଟ୍ସ ପଢୁଛନ୍ତି? ଆଚ୍ଛା, କ'ଣ କରିବାକୁ ଚାହୁଁଛନ୍ତି ଫ୍ୟୁଚର୍ରେ ଆପଣ? ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ବିଶେଷ କରି ଏଜୁକେସନ୍କୁ ନେଇକି, କ୍ୟାରିୟର୍କୁ ନେଇକି ଅଧିକା ଚିନ୍ତା ରହୁଛି ଆପଣଙ୍କର, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ମୀନ ଲଗ୍ନ, ଜଳତତ୍ତ୍ୱ ଲଗ୍ନ ଏବଂ ନ୍ୟାୟ ନୀତି ଆଦର୍ଶ ଲଗ୍ନ ଏବଂ ଏଜୁକେସନ୍ ମଧ୍ୟ ଆପଣ ପଢ଼ୁଛନ୍ତି, କିନ୍ତୁ ପଢ଼ାପଢ଼ିରେ କନ୍ସେନ୍ଟ୍ରେସନ୍ ରହୁନାହିଁ ଆପଣଙ୍କର। ଯେହେତୁ ଆପଣଙ୍କ ରାଶି ରହୁଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, 8/4, ପ୍ରତ୍ୟେକ ସମୟରେ ଲେଜିନେସ୍ ଅଧିକ ରହୁଛି ଆପଣଙ୍କ ଭିତରେ, ଅଳସ୍ୱାମୀ ଯୋଗୁଁ କନ୍ସେନ୍ଟ୍ରେଟ୍ କରିପାରୁନାହାନ୍ତି ପଢ଼ାପଢ଼ିରେ, ପଢ଼ାପଢ଼ିରେ ମଧ୍ୟ ସେତେ ଭଲ ଆପଣଙ୍କର ରହୁନାହିଁ। ପଢ଼ାପଢ଼ିରେ ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ମାନସିକ ସ୍ଥିତି ଏବଂ ମନ ଭିତରେ ଅଧିକା ଓଭର୍ କନ୍ଫିଡେନ୍ସ ଆସୁଛି, ଯେଉଁଥିପାଇଁ କି ଆପଣ କନ୍ସେନ୍ଟ୍ରେଟ୍ କରିପାରୁନାହାନ୍ତି ଆପଣଙ୍କର ପଢ଼ାପଢ଼ିରେ। ପରୀକ୍ଷାରେ ମଧ୍ୟ ଠିକ୍ ଭାବରେ ଆପଣ ଲେଖିପାରୁନାହାନ୍ତି, ବର୍ତ୍ତମାନ ସମୟ ମଧ୍ୟ ନେଗେଟିଭ୍ ଚାଲିଛି। ହେଲ୍ଥ ମଧ୍ୟ ସମୟ ସମୟରେ ଖରାପ ରହିବ ଆପଣଙ୍କର, ବିଶେଷ କରି ଥଣ୍ଡା ରିଲେଟେଡ଼୍ ସମସ୍ୟା, ପେଟ ରିଲେଟେଡ଼୍ ସମସ୍ୟା ଆପଣଙ୍କୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ବର୍ତ୍ତମାନ ନେଗେଟିଭ୍ ସମୟ ଚାଲିଛି, ବିଶେଷ କରି ଆପଣଙ୍କର ହେଲ୍ଥକୁ ନେଇକି ଏବଂ ଏଜୁକେସନ୍କୁ ନେଇକି, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି ପଢ଼ାପଢ଼ି ପାଇଁ। 13/11/2023 ପରେ ପରେ ବହୁତ ଭଲ ସମୟ ଆସିବ, ପଢ଼ାପଢ଼ିରେ ଆପଣଙ୍କୁ ଗ୍ରୋଥ୍ ମିଳିପାରିବ, ଯାହା ବି ପଢ଼ିବ ପଢ଼ିବେ ଆପଣଙ୍କୁ ମେମୋରାଇଜ୍ ମଧ୍ୟ ହୋଇପାରିବ। ଏବଂ ବିଶେଷ କରି ଦେଖନ୍ତୁ, ଟିଚିଂ ସେକ୍ଟର ପାଇଁ ବହୁତ ଭଲ ଜାତକରେ ଯୋଗ ଅଛି, ବିଶେଷ କରି ଆପଣ ଫ୍ୟୁଚର୍ରେ ବିଏଡ଼୍ କରନ୍ତୁ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ, କାହିଁକିନା ଏଜୁକେସନ୍ କାରକର ବୃହସ୍ପତି ଆପଣଙ୍କ ଉପରେ ବହୁତ ଷ୍ଟ୍ରଙ୍ଗ୍ ଅଛି। ପଢ଼ାପଢ଼ି ଜାରି ରଖନ୍ତୁ, ବହୁତ ଭଲ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ କନ୍ସେନ୍ଟ୍ରେସନ୍ ପାଇଁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ପାଇଁ ବହୁତ ପଜିଟିଭ ରହିବ। ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି ଜାତକରେ କ'ଣ ଯୋଗ ଅଛି, ମଙ୍ଗଳକୁ ନେଇକି ଦେଖୁଛନ୍ତି, କାହିଁକିନା ମଙ୍ଗଳ ଏକ ପାପ ଗ୍ରହ, ମଙ୍ଗଳ ଉର୍ଜା କାରକର ଯଦି ଆପଣଙ୍କ ଜାତକରେ ମାଙ୍ଗଲ୍ୟ ଭାବରେ ପୋଜିସନ୍ ରଖିବ, ତାହେଲେ ଅଧିକା ସେନ୍ସିଟିଭ୍ ରହିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍, ମ୍ୟାରେଜ୍ରେ ମଧ୍ୟ ବିଳମ୍ବ ହୋଇଯାଏ ମଙ୍ଗଳ ଯଦି ଅନ୍ୟ ଏକ ପାପ ଗ୍ରହ ସହିତ ଯୁକ୍ତ ହୁଏ। ଆଉ ଜଣେ କଲେଜ ଅଛନ୍ତି ତା ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ ଆଲୋଚନାକୁ ଆସିବା, ଯେମିତିକି ଆଲୋଚନା କରୁଛନ୍ତି ମଙ୍ଗଳକୁ ନେଇକି, ମଙ୍ଗଳର ପୋଜିସନ୍କୁ ଆଲୋଚନା କରୁଛନ୍ତି। ସେକେଣ୍ଡ ହାଉସ୍ରେ ଯଦି ମଙ୍ଗଳର ପୋଜିସନ୍ ରହିବ, ତାହେଲେ କଥାବାର୍ତ୍ତା ମାଧ୍ୟମରେ ଆପଣ ସମ୍ପର୍କ ଖରାପ କରିବେ, ପ୍ରତ୍ୟେକ ସମୟରେ ପରିବାର ହିଁ ଅଧିକା ଶତ୍ରୁ କ୍ରିଏଟ୍ ହେବେ ଆପଣଙ୍କର, ପରିବାର ଲୋକ ଆପଣଙ୍କୁ ସପୋର୍ଟ କରିବେ ନାହିଁ, କାହିଁକିନା ପ୍ରତ୍ୟେକ କଥାରେ ଯୁକ୍ତିତର୍କ ଲଜିକ୍ ଆପଣଙ୍କର ରହିବ ଏବଂ କଥାବାର୍ତ୍ତା ମାଧ୍ୟମରେ ସମ୍ପର୍କ ପ୍ରତ୍ୟେକ ସମୟରେ ତିକ୍ତ କରିବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ମ୍ୟାରେଜ୍ ଲାଇଫ୍, ଫ୍ୟାମିଲି ଲାଇଫ୍ ମଧ୍ୟ ଆପଣଙ୍କର ଖରାପ ରହିବ। ସେଭିଂସ କ୍ୱାଲିଟି ମଧ୍ୟ, ଫିନାନ୍ସିଆଲ କଣ୍ଡିସନ୍ ମଧ୍ୟ ଆପଣଙ୍କର ଏତେ ପଜିଟିଭ ରହିବ ନାହିଁ। ଯଦି ସେକେଣ୍ଡ ହାଉସ୍ରେ ମଙ୍ଗଳର ପୋଜିସନ୍ ନେଉଛି ଏବଂ ମଙ୍ଗଳ ତୀକ୍ଷ୍ଣ ନକ୍ଷତ୍ରର ପୋଜିସନ୍ ନେଉଛି, ବିଶେଷ କରି ଆଦ୍ରା ଆଶ୍ଲେଷା ଜ୍ୟେଷ୍ଠା ଏବଂ ମୂଳ ନକ୍ଷତ୍ରରେ ଯଦି ମଙ୍ଗଳ ସେକେଣ୍ଡ ହାଉସ୍ରେ ଅଛି ଏବଂ ତୀକ୍ଷ୍ଣ ନକ୍ଷତ୍ରରେ ଅଛି, ତାହେଲେ ଆପଣ ଅଧିକା ଷ୍ଟ୍ରଗଲ୍ କରିବେ ଆପଣଙ୍କର କଥାବାର୍ତ୍ତାକୁ ନେଇକି, ଅଧିକା ପାରିବାରିକ ସ୍ଥିତି ଖରାପ ରହିବ, ଯେଉଁଟାକି ମ୍ୟାନେଜେବଲ୍ ହୋଇପାରିବ ନାହିଁ। ଯଦି ଫୋର୍ଥ ହାଉସ୍ରେ ମଙ୍ଗଳ ପୋଜିସନ୍ ରଖିବ, କାହିଁକିନା ମଙ୍ଗଳ
एग्रेसन नकारात्मक फोर्थ हाउस मनर कंडीशन को जस्टिफाई करे मानसिक स्थिति केमती रहुची केते खुशी आपण रहउचंती अंग परिवार रे केते सुख शांति रहुची देखिया पई फोर्थ हाउस को देखा जाए मंगल एक पापक जदि फोर्थ हाउस रे पोजीशन रखी बताले प्रत्येक समय परिवार रे किछ ना किछ एग्रेसन कारण अस्थिरता देखा देबो जदि मंगल तीक्ष्ण नक्षत्र रे पोजीशन रहुची फोर्थ हाउस रे आद्रा आश्लेषा मूला नक्षत्र रे एवं ज्येष्ठा नक्षत्र रे तले अधिका स्ट्रगल करिवे मानसिक स्थिति आपनकर प्रत्येक समय खराब रहइबो पारिवारिक अशांति कारण लाइफ पार्टनर सहित प्रत्येक समय समस्या सृष्टि हेबो प्रत्येक समय किसी ना कि आकस्मिक भाव में दुख सृष्टि हेबो आपनकर लाइफ रे जदि मंगल सेकेंड फोर्थ हाउस पोजिशन होउछे एवं विशेषकर तीक्ष्ण नक्षत्र रे तले अधिका स्ट्रगल रहइबो मानसिक स्थिति पाई एवं डोमेस्टिक हैप्पीनेस पाई सेवेन्थ हाउस आपनकर मैरेज पार्टनर केमती आपनकु मिलिबे तांकर स्वभाव तांकर चरित्र केमती थिबो देखिया केते सुंदर रहिबे देखिया सेवेन्थ हाउस को देखा जाए सेवेन्थ हाउस जदि मंगल पोजिशन नौची ताले आपनकर मैरेज पार्टनर अधिका स्ट्रेट फॉरवर्ड रहिबे अधिका ऊर्जावान रहिबे हेल्थ मध्य बहुत भल रहिबो तांकर किंतु जदि मंगल सेवेन्थ हाउस रे पोजिशन नकुची एवं तीक्ष्ण नक्षत्र रे आद्रा आश्लेषा मूला नक्षत्र ज्येष्ठा नक्षत्र अधिका स्ट्रगल करिवे आपन को लाइफ पार्टनर को स्वभाव कारण प्रत्येक समय एग्रेसन कारण आपको डोमिनेट करिवे डोमिनेशन शिकार हेबे आपन एवं मैरिज लाइफ रे प्रत्येक समय स्ट्रगल मध्य हबो बहु समय डिस्टर्बेंस मध्य क्रिएट हुए किछ ना किछ लिटिगेशन मध्य आपन शिकार हो जाती जदि मंगल तीक्ष्ण नक्षत्र रे पोजिशन रखिबो से देखु मंगल जदि सेवेन्थ हाउस पोजिशन नौ देखी चाहिए अपन डिसीजन नि देखी चाहिए मैरेज करूँ एइट हाउस को देखा कहीं एइट हाउस मांगल्य भाव एइट हाउस आप लॉन्गजीविटी हाउस मैरेज लाइफ रत बॉन्डिंग रोचे मैरेज लाइफ लॉन्गजीविटी के देखापी एइट हाउस को देखा जाए जदि मंगल एइट हाउस पोजिशन रखा प्रत्येक दृष्टिकोण किसी ना किसी सेनसीटिविटी रितर आपं मैरेज पार्टनर स्वभाव में एवं मैरेज लाइफ रे प्रत्येक समय किसी ना किसी तिक्तता मध्य देखा दबो किंतु मंगल जदि विशेष करी तीक्ष्ण नक्षत्र पोजिशन होची विशेष करी आद्रा आश्लेषा ज्येष्ठा एवं मूला नक्षत्र रे तले अधिका स्ट्रगल रहिबो अधिका मानसिक स्थिति खराब रहिबो आपनकर मैरेज पार्टनर स्वभाव तांकर चरित्र मध्य आपनकर सहित मैच करिवो नाही एवं मैरेज लाइफ रा लॉन्गजीविटी बहुत कम रहिबो बहुत शीघ्र मैरेज लाइफ भांगि जीव आपनकर 12th हाउस मध्य देखा जाए स्वामी स्त्री का मध्य केते बॉन्डिंग रोचे केते अंडरस्टैंडिंग रोचे केते मेंटल मैच करुचे 12th हाउस रे जदि मंगल रो पोजीशन रोचे एवं तीक्ष्ण नक्षत्र रे आद्रा आश्लेषा मूला नक्षत्र एवं ज्येष्ठा नक्षत्र रे तले स्वामी स्त्री का मध्य रे लाइफ रे मध्य बॉन्डिंग बनी परिबो नाही अंडरस्टैंडिंग रो अभाव जको प्रत्येक समय समस्या सृष्टि हबो झगडा सृष्टि हबो जोटा कि बहुत दिन पर्यंत कंटिन्यू कर डिवोर्स हो जाए जदि 12th हाउस मंगल पोजिशन रहे से देखते जतक कौन जो जो मंगल आप जतक पोजिशन रखुचे और तीक्ष्ण नक्षत्र में मांगल्य भाव में तेल विशेषकर आप नवग्रह विशेष उपचार पूजा करूँ और मंगल विशेष पूजा करूँ और मंगल हजार आठ जप करूँ ओं क्रां क्रीं क्रों सह भौमाय नम को प्रत्येक दिन आप जप करें शहे आठ थर एवं रेड कलर को टोटल एवॉइड करूँ 9 तारीख दिन 18 तारीख दिन और 27 तारीख दिन किसी गुरुत्वपूर्ण कार्य आपतु ना जो कि आपन को स्ट्रगल करा पड़ो ये सब जिनस को आलोचना करशेष भाव कौन नेगेटिव जो करुच्चे आप जैसे बहुत लाइफ केमती कटिव आसंता का आलोचना करवा विशेष भाव देखा आज समय ही जाइए रोची नमस्कार।